ଆଗକୁ ବି ଭଜନ ସମାରୋହ ମୁଁ ମଞ୍ଚରେ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ ଆରେ ଚାଲିଛି ନାମ ସଂକୀର୍ତ୍ତନ। ଚାଲିଛି ଆପଣମାନେ ଦେଖନ୍ତୁ ବାଡ଼ି ଚାଲିଛି, ତାଙ୍କର ଫଙ୍କସନ୍ ଚାଲିଛି, ନୂଆ ଫଙ୍କସନ୍ କିଛି ଝଲକ ଦେଖେଇବି। ଆଉ ଦେଖିଲି ବର୍ଷା ଯୁଦ୍ଧ ଯେଉଁଟା ଆପଣମାନେ ଦେଖିଲେ, ତାଙ୍କର ଆଜି ବାର୍ଥଡ଼େ ପାର୍ଟି ପାଳନ ହେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ ଚାଲିଛି ବାର୍ଥଡ଼େ ପାର୍ଟିର, ବର୍ତ୍ତମାନ ଭୋଜି ଖାଇବା ପାଇଁ ଦେଖନ୍ତୁ ଚାଲିଛି ତାଙ୍କର ଏପଟେ ରୋଷେଇଶାଳ, ଏପଟେ ଅଛନ୍ତି ପଡ଼ିଛି ବର୍ତ୍ତମାନ ସବୁ ଚେୟାର ପଡ଼ିଛି ବନ୍ଧୁମାନେ ଆମର ଖାଇବା ପାଇଁ ଅନେକ ପ୍ରକାର ପ୍ରସ୍ତୁତି ହୋଇଛି। ଆପଣମାନେ ମୁଁ ଦେଖେଇବି ଭଲ ପ୍ରସ୍ତୁତି ଚାଲିଛି ଏଠି। ଏ ଜାମୁସାର ଦୃଶ୍ୟ ବର୍ଷା ଦିଦିଙ୍କର ଘର, ଯେଉଁ ବର୍ଷା ଦିଦିକୁ ଆପଣମାନେ ଭଲ ପାଉଛନ୍ତି, ସେ ବର୍ଷା ଦିଦିଙ୍କର ଝିଅଙ୍କର ଆଜି ବାର୍ଥଡ଼େ ପାର୍ଟି ପାଳନ ହେଉଛି। ଆପଣମାନେ ନିଶ୍ଚୟ ଭିଡ଼ିଓଟି ମଧ୍ୟ ଦେଖନ୍ତୁ। ଆଉ ଅନ୍ୟ କିଛି ଝଲକ ଆପଣମାନଙ୍କୁ ମୁଁ ଦେଖେଇବି ସେ ଜାମୁସାଇ ଜାମୁସାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଅନେକ ଯାତ୍ରାରୁ କଳାକାରମାନେ ଆସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆସିଛୁ ଆଜି ବର୍ଷାଙ୍କର ଘରକୁ, ତାଙ୍କର ଝିଅଙ୍କର ଆଜି ବାର୍ଥଡ଼େ ପାର୍ଟି ଚାଲିଛି। ଆଉ ଦେଖନ୍ତୁ ସମସ୍ତ କଳାକାରମାନେ ଆମେ ଆସିଛୁ, ଯାତ୍ରାତର କଳାକାରମାନେ ଆସିଛନ୍ତି। ଏପଟେ ଲୋକନାଥ ଭାଇ ଆସିଛନ୍ତି, ଏପଟେ ଟିପୁ ଭାଇ, ଏପଟେ ବାବୁ, ଆପଣ ଦେଖୁଛନ୍ତି ଏପଟେ ପୁରୁଣା କଳାକାର ଆମର ଶ୍ରୀ ସାରେ ଯାହାକୁ କହୁଛନ୍ତି ବର୍ତ୍ତମାନ ଦେଖନ୍ତୁ, ସିଏ ବି ଅଛନ୍ତି, ଯିଏ ଆମ ଘରେ ଆଜି ଅଛନ୍ତି। ଆମେ ଆଜି ସମସ୍ତେ ଆଜି ପହଞ୍ଚିଛୁ ବର୍ଷା ଦିଦିଙ୍କ ଘରେ, ଆପଣମାନେ ଦେଖୁଛନ୍ତି। ଆଉ କିଛି କଳାକାର ବି ସେପଟେ ଭଜନ ସମାରୋହ ସେପଟେ ଦେଖିବାକୁ ଯାଇଛନ୍ତି, ଆମେ ବି ସେ ଯିବୁ, ଆପଣମାନଙ୍କୁ କିଛି ଦେଖେଇବି ସେ ଷ୍ଟେଜ୍ରେ ଝଲକ କିଛି ଆପଣମାନେ ନିଶ୍ଚୟ ଦେଖିବେ। ଜୟ ଜଗନ୍ନାଥ, ଜୟ ଶ୍ରୀମନ୍ଦିର, ଜୟ ଓଡ଼ିଶୀପୁର। ଆଜି ତ ଆମେ ଆସିଅଛୁ ହାପି ଭାଇ ଏବଂ ବର୍ଷା ଦିଗ, ତାଙ୍କର ଝିଅର ବାର୍ଷିକ ଉତ୍ସବ ଚାଲିଛି। ଆଉ ଆମେ ଆସିଛୁ ସବୁ ଜାତକ ଧର୍ମର ସମସ୍ତ କଳାକାର, ଆଉ ଦେଖୁଛନ୍ତି ସବୁ ଆମର କଳାକାରମାନେ ଅଛନ୍ତି। ଆଉ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏବଂ ବର୍ଷା ଦିଗ ଝିଅଙ୍କୁ ଏପରି ଆଶୀର୍ବାଦ ଦେଇଥାନ୍ତୁ, ଯାହାଫଳରେ କି ସେ ଆଗକୁ ବଢ଼ିପାରିବେ। ଆଉ ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଓଡ଼ିଶାର, ଜୟ ମହାପ୍ରଭୁ।
ولكن هناك اشياء اخرى تتحرك وتتحرك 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 وتتحر